ଜଗନ୍ନାଥଙ୍କର ରଥର ଯେଉଁ ଅନୁକୂଳ ହୁଏ ତାର ସ୍ଥାନ ପରିବର୍ତ୍ତନ କରାଯାଇଛି। ସେ ସ୍ଥାନ ପରିବର୍ତ୍ତନରେ କୌଣସି ବିଧିଗତ ବ୍ୟବସ୍ଥା ବଦଳି ନାହିଁ। ତାର କାରଣ ହେଉଛି ସେଇଟା ମନ୍ଦିର ବାହାରେ ହୁଏ। ବର୍ତ୍ତମାନ ଯେଉଁ ରଥ ଅନୁକୂଳ ହେବ ସେ ମଧ୍ୟ ମୂଳ ମନ୍ଦିର ଭିତରେ ହେଉନି, ମେଘନାଦ ପ୍ରାଚୀରୀ ପାଖରେ, ସ୍ନାନ ମଣ୍ଡପ ପାଖରେ ଏବଂ ଚାହାଣୀ ମଣ୍ଡପ ମଧ୍ୟମରେ ହେବ। ଯେଉଁ ବିଧିରେ ବନଜାଗ ବିଧିରେ ରଥ ଅନୁକୂଳ କରାଯାଏ ସେହି ବିଧିରେ ରଥ ଅନୁକୂଳ କରାଯିବା ପାଇଁ ନିଷ୍ପତ୍ତି କରାହୋଇଛି। ରଥର ଅନୁକୂଳ ସମସ୍ତ ହୋମଯଜ୍ଞରେ ସଂଖ୍ୟା କମେଇ ଦିଆଯାଇଛି। ଶ୍ରୋତିର ବ୍ରାହ୍ମଣଙ୍କର 7 ଜଣ ବ୍ରାହ୍ମଣ ସେହି କାର୍ଯ୍ୟ କରିବେ, ଯେଉଁ କାର୍ଯ୍ୟ 11 ଜଣ କରନ୍ତି, ଏବଂ ଦୂରତା ଯଥାସମ୍ଭବ ମେଣ୍ଟେନ୍ କରାଯିବ। ତା ପରବର୍ତ୍ତୀ ସମୟରେ ପ୍ରଭୁଙ୍କର ଆଜ୍ଞାମାଳ ଆସିବ ମନ୍ଦିର ଭିତରୁ। ଆଜ୍ଞାମାଳ ଆସିବା ପରେ ଆମର ଯେଉଁ ରଥର 3 ମୁଖ୍ୟ ମହାରଣା ଅଛନ୍ତି ସେହି ମହାରଣାମାନଙ୍କୁ ବରଣ କରାଯିବ, ଗୁଆ ଏବଂ ଦେଇ ଗୁଆ ପ୍ରସାଦ ଦେଇକି ବରଣ କରାଯିବ। ସେମାନେ ବରଣ ନେବେ। ବରଣ ନେଲା ପରେ ଦେଉଳ ପୁରୋହିତ ରଥର ଯେଉଁ 3 କାଠ ସେହି ଜାଗାରେ ରହିଥିବ ତାକୁ ପ୍ରଭୁଙ୍କ ପ୍ରଦତ୍ତ କୁରାଢ଼ୀରେ ଅନୁକୂଳ କରିଦେବେ। ଅନୁକୂଳ କରିବା ପରେ ଯେଉଁମାନେ ରହିଲେ ମହାରଣା ସେବକ ତାଙ୍କର ଶାଢ଼ୀ ବନ୍ଧା ଏବଂ ସେମାନଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଯାଏ। ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ଗୋଟେ ପଟେ ମହାମାରୀ ଏବଂ ଆଉ ଗୋଟେ ପଟେ ପ୍ରଭୁଙ୍କର କରୁଣାକୁ ଆମେ ଅପେକ୍ଷା କରିଛୁ। ଆମର 2 ଅପେକ୍ଷା, ଗୋଟିଏ ପଟେ ଭୟ ଏବଂ ଆଉ ଗୋଟିଏ ପଟେ ପ୍ରଭୁଙ୍କର ଦୟା ଏବଂ ଆଶୀର୍ବାଦ। ତେଣୁ ଏ ଦୟା ଏବଂ ଆଶୀର୍ବାଦ ଏ 2 ମଝିରେ ରଖି କାର୍ଯ୍ୟକ୍ରମରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି, ସ୍ଥାନ ପରିବର୍ତ୍ତନ କରାଯାଇଛି, କିନ୍ତୁ ସେ ସ୍ଥାନ ବିଶୃଙ୍ଖଳ ହୋଇନାହିଁ। କାରଣ ଏହା ମନ୍ଦିରର ଭିତର ବେଢ଼ାରେ କୌଣସି କାର୍ଯ୍ୟ କରାଯିବ ନାହିଁ।